କଲା ବେଲେ ନାଇଁ କି ସେ ବର୍ଷା ହୋଇଗଲା କେ ବର୍ଷା ହୋଇଲା କୁ ଟିକାଲା କେ ସେଠି ଟାଣ ଇଏ ଆସତ ନାହିଁ କି କରତ ନାହିଁ ଚାଉଳ ପାଉନାହାନ୍ତି। ପୁଅ ଝିଅଙ୍କର ଆଧାର କାର୍ଡ଼ ଅଛି, ମା ବାପାଙ୍କର ଆଧାର କାର୍ଡ଼ ନାହିଁ। ଏଭଳି ବ୍ୟବସ୍ଥାରେ ଏ ଗାଁର ଲୋକଙ୍କର ଜୀବନ ବିତୁଛି। ସ୍କୁଲ ଖୋଲିଲା ବେଳେ କେତେ କହିଲୁ ଆଜ୍ଞା ସାର୍ ସେଟା ମନ ଆସୁନାହାନ୍ତି। ଆରେ ଏ ଗାଁରେ ଆଜି ପର୍ଯ୍ୟନ୍ତ କେହି ବିଦ୍ୟାଳୟର ମାନେ କ'ଣ ଜାଣିନାହାନ୍ତି। ଦେଖନ୍ତୁ ଜନ ଅଡିଟ୍ ପ୍ରତ୍ୟେକ ଶନିବାର ରାତି 10:30 କେବଳ ଅର୍ଗସ୍ ନ୍ୟୁଜ୍ରେ।